ତାଙ୍କ କାନରେ କଥାଟା ପକେଇ ଦିଏ। 아주 어떻게 서져가죠? କିଛି ବୁଝିପାରୁନି ତୋ କଥା ଶୁଣିଲା ବେଳେ ନା ମୋ ଛାତିଟା ଫାଟି ଯାଉଛି ମଥୁରା ଛାତିଟା ଫାଟି ଯାଉଛି ଫାଟିଯିବା କଥା ଫାଟିଯିବା କଥା କଥାଟା ଶୁଣିଲା ବେଳେ ତାର ନ ଫାଟିବ ଯେ କଣ ହେଇଥିଲେ ମଥୁରା ମୋର କଣ ହେଇଛି ମୁଁ ତ କିଛି ଜାଣିନାହିଁ କଣ ହେଇଛି ବୋଲି କହ କି କହିବି କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ଆଉ ଏ ମଥୁରା କଥାଟା କେମିତି ଭୁଲେଇବେ କହିଲେ ମୁଁ କେମିତି ବୁଝିବି କହିଲୁ କହ ମଥୁରା ଯାହା ହେଇଛି ଭୁଲି କହ ତାହେଲେ ଶୁଣରାଣୀମା କାଲି ଅଭିଷେକ ଉତ୍ସବର ଅଧିବାସ ରାମ ରାଜା ହେଉଛନ୍ତି ବଡ ରାଣୀଙ୍କ ମୁଣ୍ଡ ତଳେ ଲାଗୁନାହିଁ ନିଜ ପୁଅ ରାଜା ହେବ ନା ଏ କଣ କଣ କଥା କଣ କହିଲୁ ମଥୁରା ରାମ ମୋର ରାଜା ହେବ ଆହା ମୋ ମନରେ କି ଆନନ୍ଦ ବଡ଼ ଶୁଭ ଖବରଟେ ଦେଲ ମଥୁରା ବଡ଼ ଶୁଭ ଖବରଟେ ଦେଲୁ ଆନନ୍ଦ ହେଉଥିବ ଆନନ୍ଦ ହେଉଥିବ ଆଉ ଏ ମଥୁରା ସେ କଥା ମୁଁ ଜାଣିଛି ଅଭିମାନ କରି ଏମିତି କହୁଛୁ ନା ନେ ମୋତେ ଏଇ ଶୁଭ ଖବରଟି ଦେଇଥିବାରୁ ଏଇ ରତ୍ନାରଟି ଉପହାର ନେ ରତ୍ନହାର ସ୍ୱଭାବ କାହିଁକି ମୋ ରାମ ରାଜା ହେବେ କାହିଁକି ରାମ ରାଜା ହେବେ ତୁମର କଣ ଗଲା କି ତମ ପୁତ୍ର ଭୟ ତମ ମନରେ ତୁ ସେଇପରି କଥା କହନା ରାମ ମୋର ଭରତକୁ ଅଧିକ ରାମ ମୋର ଭରତକୁ ନିଜ ଭାଇ ସମାନ ମନେ କରିବ ମଥୁରା ତୁ କଣ ଏ କଥା ଜାଣିନୁ ମୁଁ ଦେଖୁଛି ଖାଲି ତମ ମୁହଁରେ ସେଟା ବେଳକୁ ରାମ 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 ଆଉ କଣ ହେବ जा म खाना पिछे छोइदैन राम राजाऊ भट तिर्दियो राम दाप छोइरो राम दाप छोइरो दाप छोइरो ରାଜା ହେବ ଆନନ୍ଦ ଦେଖ କାହିଁକି ଜାଣିବ ଏ ରାଜ୍ୟଟା ପରେ ଖାଲି ସ୍ୱାର୍ଥରେ ଭରତି ନିଃସ୍ୱାର୍ଥ ବୋଲି କଣ ଗୋଟେ ଅଛି ଭଲ ଆଣିବା ଅନେକ ରହିଲ କାହିଁକି घुरी जाऊँ चारियाडे मत अंधकार देखा मथुरा चारियाडे मत अंधकार देखा तुम हाथ कर मत केवल तू नहीं कर मथुरा
ତାଙ୍କର ଯାହା ଇଚ୍ଛା ସେ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ? ମହାରାଜ ତମକୁ ଦୁଇ ଗତି ବଳ ଯାଚିଥିଲେ, ସେତେବେଳେ ମହାରାଜ ସମ୍ରାଟର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ମହାରାଜଙ୍କୁ ସେବା ସୁଶଂସା କରି ଖୁସି କରିଥିଲ ନା ରାଣୀମା? କରିଥିଲ ନା ରାଣୀମା? ମହାରାଜ ଯେତେବେଳେ ସମ୍ରାଟର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇଟି ବଳ ଦେଇଥିଲେ। ମୁଁ ଖାଇଥିଲି, ମୋର ଦରକାର ସମୟରେ ମାଗିଥିଲି। ରାଜାଙ୍କ ସେ ଦୁଇ କୋଟ ମାର ମାଗିଦେବି, ହେଲେ କିଛି ବଳ ମାଗିବି କହିଲି? ତାହେଲେ କହୁଛି ଶୁଣ ରାଣୀମା, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସ୍ୱ ସନ୍ଧେ ରାଜ୍ୟ ଅଭିଷେକ ହବଲ ମନ୍ଥଣା। ତମେ ଠିକ କହିଛ ରାଣୀମା, ମନେ ପକେଇଲେ ଦୁଇ ଗତି ମୋର ମାଇକିରେ ମୋର ବରଦୁଇଟି ଠିକ ମନେ ଅଛି। ମହାରାଜ ଆସିଲେ ତାଙ୍କୁ ସତ୍ୟ କରି ଏ ବରଦୁଇଟି ମାଗିନେବି। ଏଥର ରାଜା ଆସୁଛନ୍ତି।